ତେଲ ଗରମ ହେଇଯାଇଛି। ଏବେ ନନା ଆଳୁଟା ପକାଇବେ। ଆଳୁ ପକାନ୍ତୁ, ପକାଉନାହାନ୍ତି। ଆଳୁଟା ନାଲିଆ ହେବା ପର୍ଯ୍ୟନ୍ତ ଏବେ ନନା ଗୋଳେଇବେ। ମସଲା ରେଡ଼ି ହେଇଯାଇଛି, ରସୁଣ, ଅଦା ଆଉ ରହିଲା ଟମାଟର। ତେବେ ଅଦା ପେଷ୍ଟ ହେଇସାରୁ ତାପରେ ତ ଆମ ଆଳୁ ନାଲି ନାଲି ଭାଜି ହେଇଯାଇଛି। ଏବେ ଆମେ କଡ଼େଇରୁ ଏବେ ଥାଳିକୁ କାଢ଼ିବା। ତ ଦେଖନ୍ତୁ, ଏଇଟା ନାଲି ହେଲା ପରେ ଆପଣମାନେ କାଢ଼ିବେ। ତ ଆମ ପିଆଜ ଏବେ ଜରା ହେବ। ତ ଇଏ ବି ସେଇ ଟାଇପ୍ର ନାଲି ହେଲା ପର୍ଯ୍ୟନ୍ତ ଭୁନା ହେବ। ତ ଦେଖନ୍ତୁ, ତ ଦେଖନ୍ତୁ, ଏଇ ଟାଇପ୍ର ନାଲି ନାଲି ହେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆପଣ ତାକୁ ସେମିତି ଖେଳଉଥିବେ। ଲଗେଇଦେଲେ ତ ତା'ର ସ୍ୱାଦଟା ପୋଡ଼ାଳିଆ ବାସ୍ନା ହେବ। ତ ସେମିତି ନାଲି ନାଲି ହେବା ପର୍ଯ୍ୟନ୍ତ ଆପଣ ସେମିତି ତାକୁ ଖେଳଉଥିବେ। ତ ଦେଖନ୍ତୁ, ଆମ ପିଆଜ ଏବେ ନାଲି ଆସିଛି। ଏବେ ଆମେ ମସଲା ପକାଇବା। ତ ଏବେ ମସଲା କିଛି ସମୟ ପାଇଁ ଏମିତି ହିଁ ଇଏ ହେବ, ଯେପର୍ଯ୍ୟନ୍ତ ତା'ର ତା ସହିତ ସେ ଭଲସେ ମିଶି ନ ଯାଇଛି। ତ ଦେଖନ୍ତୁ, ତ ଜମା ବି ଲଗେଇଦେବାନି, ନହେଲେ ଚିକେନର ଟେଷ୍ଟ ହିଁ ପୋଡ଼ାଳିଆ ବାସ୍ନା ହେବ। ଯେମିତି ଭଲସେ ତାକୁ ଭଲସେ କଷିବା। ତ ଦେଖନ୍ତୁ, ତ ଏବେ ଆମର ଲଙ୍କା ଗୁଣ୍ଡ ପଡ଼ିଯାଇଛି। ତ ଯେତିକି ଆପଣ ରାଗ ଖାଇବେ, ତ ସେତିକି ଅନୁସାରେ ଲଙ୍କା ଗୁଣ୍ଡ ଟିକେ ପକାଇବେ। ତ ଆମର ଏବେ ହଳଦୀ ଗୁଣ୍ଡ 1 ଚାମଚରୁ 2 ଚାମଚ ପକାଇବେ ଅନୁମାନ କରି। ଆପଣ ଯେତିକି ଚିକେନ୍ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ସେତିକି ଆପଣ ହଳଦୀ ଗୁଣ୍ଡ ପକାଇବେ। ତ ସେମିତି ଆପଣ ତାକୁ କଷି ଚାଲିବେ। ତ ଏବେ ଆମର ନାଲି ହେଇଯାଇଛି। ତ ଏବେ ଆମର ପଡ଼ିବ ଧନିଆ ପାଉଡ଼ର। ତ ଏବେ ଜିରା ଗୁଣ୍ଡ ଆପଣ କ୍ୱାଣ୍ଟିଟି ଅନୁସାରେ, ଯେତିକି ଆପଣ ଚିକେନ୍ ଥିବ ତ ଆପଣ ସେତିକି ଅନୁସାରେ ପକାଇବେ। ତ ଦେଖନ୍ତୁ, ଫୁଟି ଆସିଲାଣି ନାଲି ନାଲି। ଏବେ ଗରମ ମସଲା ବି ଆମେ ଆଡ଼୍ କରିଦେଉଛୁ। ଆପଣ ଚାହିଁବେ ତ ଲାଷ୍ଟକୁ ବି ପକାଇ ପାରିବେ। ତ ଏବେ ଆମର ମସଲା ତ ପାଖାପାଖି 60% ହେଇ ଆସିଲାଣି। ତ ଏବେ ଆମର ଚିକେନଟି ପଡ଼ିବ। ତ ଚିକେନଟି ଅଲରେଡ଼ି ଆମର ଦହି ଆଉ ହଳଦୀରେ ମ୍ୟାରିନେଟ୍ ହେଇ ଅଛି, ଦେଖନ୍ତୁ। ତ ଆପଣ ବି ସେ ଆଗରୁ ମ୍ୟାରିନେଟ୍ କରି ରଖିଲେ ତା ଟେଷ୍ଟଟା ଆସିବ। ତ ଦେଖନ୍ତୁ, ଆମ ଚିକେନଟା ଏବେ ପଡ଼ିଛି କଢ଼େଇରେ। ତ ଦେଖନ୍ତୁ, କେଡ଼େ କେଡ଼େ ପିସ୍ ହେଇଛି। ତ ଆପଣ ବି ଆପଣଙ୍କ ଅନୁସାରେ, କ୍ୱାଣ୍ଟିଟି ଅନୁସାରେ ଆପଣ ଯେଉଁ ଟାଇପ୍ର ଚାହିଁବେ, ଦୋକାନୀ ବାଲା କହିଲେ ସେ ଆପଣଙ୍କ ଅନୁସାରେ ସେ ସେଇ ଟାଇପ୍ର କଟିଂ କରିକି ଦେବ। ତ ଦେଖନ୍ତୁ, ପୁରା ଭଲସେ ଆପଣ ମସଲା ସହ ଚିକେନକୁ ମିଶାଇବେ। ଦେଖନ୍ତୁ, ତ ଏବେ ଆମେ ତାକୁ ଛାଡ଼ିଦେବା, କିଛି ସମୟ ପାଇଁ ଛାଡ଼ିବା, ସେ ଆରାମସେ ତା'ର। ତ ଆମର ଏବେ ଚିକେନଟା ଦେଖନ୍ତୁ 80% କୁକ୍ ହେଇଗଲାଣି। ତ ଏବେ ଆମେ ଆଳୁଟି ପକାଇବା। ତ ଦେଖନ୍ତୁ, ତ ଚିକେନ୍ ଆପଣଙ୍କ ହେଇ ଆସିଲାଣି। ତ ଦେଖନ୍ତୁ, ଆମେ ସେମିତି ତାକୁ ଗାର୍ନିସିଂ କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ସିଏ ଭଲସେ ଆଳୁ ସହ ଚିକେନ୍ ନ ମିଶିଛି। ତ ସେମିତି ଆପଣ ଆମେ ଗୋଳେଇବାକୁ ଚେଷ୍ଟା କରିବୁ। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ଦେଖନ୍ତୁ, ଏବେ ଆମେ ଲୁଣ ପକାଇବା। ତ ସ୍ୱାଦ ଅନୁସାରେ ଆପଣ 1 ଚାମଚ ପକାନ୍ତୁ କି 2 ଚାମଚ, ଚିକେନ୍ କ୍ୱାଣ୍ଟିଟି ନେଇ ଆପଣ ସେଇ ଅନୁସାରେ ଲୁଣଟି ପକାଇବେ। ତ ଆପଣ ଯଦି ଚାହିଁବେ ବି ମସଲା କଷିଲା ବେଳେ ଆପଣ ଲୁଣ ଟିକେ ପକାଇ ପାରିବେ। ତ ଆମର 80-90% କୁକ୍ ହେଲା ପରେ ଆମେ ଲୁଣଟି ପକାଉଛୁ। ତ ଆପଣ ଯେଉଁ ଟାଇପ୍ର ବି ଲୁଣଟି ଯେତେବେଳେ ପକାଇ ପାରିବେ, ସେଥିରେ କିଛି ନାହିଁ। ତ ଦେଖନ୍ତୁ, ଏଇ ଟାଇପ୍ର ଭଲସେ ତାକୁ ଗୋଳେଇବାକୁ ଚେଷ୍ଟା କରିବେ। ତ ଏବେ ଆମେ ପାଣି ଦେଇକି ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତ କ୍ୱାଣ୍ଟିଟି ଅନୁସାରେ ଆପଣ ପାଣି ଦେବେ। ଯେତିକି ଯଦି ଆପଣ ପାଣି କମ୍ ରଖିବାକୁ ଚାହିଁବେ, ତ ଆପଣ କଷା ଟାଇପ୍ର କରି ଆପଣ ଆରାମସେ ପାଣି ଦେଇପାରିବେ। ତ ଦେଖନ୍ତୁ, ଯେତିକି ଆପଣ ପାଣି ଦେବେ, ଝୋଳ ଆପଣ ଯେତିକି ଝୋଳ ଦରକାର, ତ ଆମ ଅନୁସାରେ ଆମେ ଏତିକି ପାଣି ଦେଲୁ। ତ ଆପଣ ଅନୁସାରେ ଆପଣ ପାଣି ଦେଇ ଆପଣ ଏବେ ତାକୁ ଫୁଟିବା ପାଇଁ ଛାଡ଼ିଦେବେ। ତ ଏବେ ତାକୁ କିଛି ସମୟ ପାଇଁ ଥାଳିରେ ଘୋଡ଼େଇ ରଖିବା। ଦେଖନ୍ତୁ, ଆମ ଚିକେନ୍ ତରକାରୀଟା ପ୍ରସ୍ତୁତ ହେଇଯାଇଛି। ତ ଆମେ ଏବେ ଏବେ ଆମେ ତାକୁ ବନ୍ଦ କରି, ତେବେ ଆମେ ଧନିଆ ପତ୍ର ପକାଇ ତାକୁ ଗାର୍ନିସିଂ କରିବା, ଫିନିସିଂ କରିବା। ତ ତାର ଯେଉଁ ସୁନ୍ଦର ସ୍ମେଲଟା, ଯେଉଁ ବାସ୍ନାଟା କେତେ ସୁନ୍ଦର ଆସୁଛି, ମୁଁ ଆପଣଙ୍କୁ କହିବି ପାରିବିନି। ତ ବହୁତ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ। ତ ଆମର ରେଡ଼ି ହେଇଯାଇଛି ଚିକେନ୍ ତରକାରୀ। ତ ଆପଣମାନେ ବି ଚାହିଁଲେ ଘରେ ତାକୁ ନିହାତି ନିହାତି ଥରେ ଚେଷ୍ଟା କରିବେ। ଏବେ ଆମେ ଆମର ସିକ୍ରେଟ୍ ମସଲା, ଯେଉଁଟା ଆମ ହାତ ତିଆରି ସିକ୍ରେଟ୍ ମସଲା, ଯେଉଁଟାକି ଆମେ ନିଜେ ପ୍ରସ୍ତୁତି କରୁଛୁ, ତ ସେଟା ଆପଣଙ୍କୁ ସିକ୍ରେଟ୍ ରହିଛି। ତ ସେଟା ପକାଇବା ଦ୍ୱାରା ତାର ଯେଉଁ ଚିକେନ୍ର ଯେଉଁ ସ୍ୱାଦଟା ମାନେ 2 ଗୁଣା ବଢ଼ିଯାଏ। ତ ଚିକେନ୍ ତରକାରୀ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ତ ଏବେ ଆପଣଙ୍କୁ ଯଦି ବି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ଆଉ ଲାଇକ୍ କରିବାକୁ ଜମା ବି ଭଲ ଭୁଲିବେନି। ତ ଏବେ ମୁଁ ନୂଆ ନୂଆ ଆପଣମାନଙ୍କ ପାଇଁ ନିହାତି ଚେଷ୍ଟା କରିବି ନୂଆ ନୂଆ ଏଇ ଟାଇପ୍ର ନୂଆ ନୂଆ ରେସିପି ଆଣିବା ପାଇଁ। ତ ଆପଣଙ୍କ ପ୍ରିୟ କୁନି ମାଉସୀ ପୁଅ ଭାଇ ରହିଲି। ଜୟ ଜଗନ୍ନାଥ।